ଯଦି ଆପଣ ଏନ୍ଆର୍ଜିଏସ୍ କାମ କରୁଛନ୍ତି ବା କୌଣସି ଅଲଗା କିଛି କାମ କରୁଛନ୍ତି, ଆପଣଙ୍କ ପେମେଣ୍ଟ କେଉଁ ଆକାଉଣ୍ଟକୁ ଯାଉଛି ଆପଣ ଜାଣିପାରୁନାହାନ୍ତି, ତାହେଲେ ଏହି ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆପଣ ନିହାତି ଜାଣିପାରିବେ। ଜୟ ଜଗନ୍ନାଥ। ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ କୌଣସି ଏକ ବ୍ରାଉଜରକୁ ଯିବା, ସେଥିରେ ଲେଖିବା ଏମ୍ଜିଏନ୍ଆର୍ଜିଏ। ଯଦି ଆପଣ ଏନ୍ଆର୍ଜିଏସ୍ କାମ କରୁନାହାନ୍ତି, ତାହେଲେ ବି ନିହାତି ଦେଖନ୍ତୁ, ଆପଣ ଜାଣିପାରିବେ। କୌଣସି ଏକ ଜବ୍ କାର୍ଡ଼କୁ ନେଇକି ଯାହା ଲୋକଙ୍କର ଡାଉଟ୍ ହେଉଛି, ତାର ଯଦି ଜବ୍ କାର୍ଡ଼ ଥିବେ, ଆପଣ ନିହାତି ଜାଣିପାରିବେ। ତା ଜବ୍ କାର୍ଡ଼ ନମ୍ବରକୁ ନେଇକି ଆପଣ କୌଣସି ଏକ କାମକୁ ସର୍ଚ୍ଚ କରିକି ଦେଖିପାରିବେ, ଆପଣଙ୍କର କେଉଁ ଆକାଉଣ୍ଟ ସିଡ଼ିଂ ଅଛି। ତାହେଲେ ଆମେ ଏହିପରି ଏକ ସାଇଟ୍କୁ ଖୋଲିଲା ପରେ ଦେଖିପାରୁଥିବେ, ଏପରି ଆଗରୁ ଏହିପରି ଏକ ସାଇଟ୍ ଥିଲା, ଅଲଗା ସାଇଟ୍ ଥିଲା, ବର୍ତ୍ତମାନ ନୂଆ ଚେଞ୍ଜ କରିଛି। ଏହିପରି ଆପଣମାନଙ୍କୁ ଏକ ସାଇଟ୍ ଦେଖେଇବ। ସାଇଟ୍ ଦେଖେଇଲା ପରେ ଆପଣ ଏଠି ନିହାତି ଦେଖିପାରୁଥିବେ କି କିବୋର୍ଡ଼ ଲେଖା ହେଇଥିବ। ଏଠି ଆପଣ dashboard, report, models and MGNREGA search, search ଅପସନ୍କୁ ନିହାତି ଆସିବେ। ଆପଣ ଏଇଠି ଆସିବେ। ସର୍ଚ୍ଚ ଅପସନ୍ ଆସିଲା ପରେ ଆପଣଙ୍କୁ ଏହିପରି ଆପଣଙ୍କ ପେଜ୍ ଦେଖେଇବ। ଯଦି ଆପଣଙ୍କର ଏନ୍ଆର୍ଜିଏସ୍ କାମ ଅଛି, ତାହେଲେ ମୁଁ କହିଦେଉଛି, ଆପଣ ପ୍ରଥମେ ଆପଣଙ୍କର ଏହା ସବୁ ଚୁଜ୍ କରି ନେଇଯିବେ। ଏଠି ଆପଣ ପ୍ରଥମ ୱେଜ୍ ଲିଷ୍ଟ ବାହାର କରି ନେଇଯିବେ। ଯଦି ୱେଜ୍ ଲିଷ୍ଟ ବାହାର କରିପାରୁନାହାନ୍ତି, ତାହେଲେ ନିହାତି ଦେଖନ୍ତୁ। ପ୍ରଥମେ ଆପଣ ଜବ୍ କାର୍ଡ଼ କାଢ଼ିବେ। କାହାର ଯାହାର ପଇସା ଫସିଯାଇଛି, ତା ଜବ୍ କାର୍ଡ଼କୁ କାଢ଼ିବେ। ଜବ୍ କାର୍ଡ଼ କାଢ଼ିଲା ପରେ, ଦେଖ, ଏଇଟା ଭୁଲ ହେଇଗଲା। ଜବ୍ କାର୍ଡ଼ ଏଇଠି କାଢ଼ିବା 24-25। ତାପରେ ଆପଣଙ୍କ ଜିଲ୍ଲା ଚୁଜ୍ କରି ନେଇଯିବେ, ବ୍ଲକ୍ ଚୁଜ୍ କରି ନେଇଯିବେ। ତାପରେ ଆପଣଙ୍କ ଏଠି ପଞ୍ଚାୟତ ଚୁଜ୍ କରି ନେଇଯିବେ। ଚୁଜ୍ କଲା ପରେ ଏଇଠି ଦେଖିବେ, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଏହିପରି ଆପଣଙ୍କ ପେଜ୍ ଦେଖେଇବ। ପେଜ୍ ଦେଖେଇଲା ପରେ ଏଠି ଆପଣ ଯାଇକି ଡାଇରେକ୍ଟ ଜବ୍ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏପଟେ ଆପଣଙ୍କର ଯାହା ଆକାଉଣ୍ଟ, ଯାହା ନାଁର ଜବ୍ କାର୍ଡ଼ ଅଛି, ତାକୁ ଏଠି ସର୍ଚ୍ଚ କରିବେ। ଯଦି ମୋବାଇଲରେ କରୁଛନ୍ତି, ଫାଇଣ୍ଡ ଡେସ୍କଟପ୍ ସାଇଟ୍ କରିକି ଆପଣ ଫାଇଣ୍ଡ ସର୍ଚ୍ଚ ବି ଚେକ୍ କରିପାରିବେ। ଯଦି କମ୍ପ୍ୟୁଟରରେ କରୁଛନ୍ତି, ତାହେଲେ ସିଟିଆର୍ଏଲ୍ ଆପ୍ ଦେଖିକି ଆପଣ ଚେକିଂ କରିପାରିବେ। ଏହିପରି ଆପଣଙ୍କ ପେଜ୍ ଦେଖିବ। ପେଜ୍ ଦେଖିଲା ପରେ ଏଇପଟେ ଯାହା ଯେଉଁ ବି କାମ ଥାଉ, ଆପଣ ଏଠି ପ୍ରଥମେ ତାକୁ ଯେଉଁ କୋଡ଼୍ ନମ୍ବର ପଡ଼ିଥିବ ଲାଷ୍ଟରେ, ସେଠି ମାରିବେ। ଆପଣଙ୍କର ମାଷ୍ଟର ରୋଲ୍ ବାହାରିଗଲା। ମାଷ୍ଟର ରୋଲ୍ ବାହାରିଲା ପରେ ଆପଣଙ୍କର ଏଠି ପ୍ରଥମେ ତାଙ୍କ ଯେଉଁ ୱେଜ୍ ଲିଷ୍ଟଟାକୁ ଆପଣ କପି କରି ନେଇଯିବେ। କପି କଲା ପରେ ଆପଣ ଯେଉଁ ସାଇଟ୍କି ଯାଇଥିଲେ, ସେଠି ଆପଣ ଆପଣଙ୍କ ରାଜ୍ୟ, ତାପରେ ଏଠି ଜିଲ୍ଲା, ଏଠି ୱେଜ୍ ଲିଷ୍ଟଟାକୁ ଆପଣ ଏଠି ପେଷ୍ଟ କରିଦେବେ। ଯଦି ମୋବାଇଲରେ ବି ଆପଣ କରିପାରିବେ। ତାପରେ ଏହିପରି ଆପଣଙ୍କୁ ପେଜ୍ ଦେଖେଇବ। ତାପରେ ଏଠିକି ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ଦେଖିପାରୁଥିବେ, ଯାହା ନାଁରେ ବି ଆପଣ ସର୍ଚ୍ଚ କରିପାରୁଛନ୍ତି, ତା ନାଁଟାକୁ ଆପଣ ସର୍ଚ୍ଚ କରି ନେଇଯିବେ। ମୁଁ ଯାହାର କରୁଛି, ତା ନାଁରେ ବର୍ତ୍ତମାନ ସର୍ଚ୍ଚ କରି ନେଉଛି। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଏକ ନମ୍ବର ବାହାରିବ, ଯାହାକୁ ଏବିପି ମାଧ୍ୟମରେ ଯେଉଁ ପେମେଣ୍ଟ ହେଇଛି, ଏଫ୍ ଟି ହୋଇଛି ଆପଣଙ୍କର ପେମେଣ୍ଟ, ସେ ଏଫ୍ଟିକୁ ଆପଣ ପୁଣି କପି କରି ନେଇଯିବେ। କପି କଲା ପରେ ଏଠି ମୂଳକୁ ପଳେଇ ଆସିବେ। ସର୍ଚ୍ଚ ଅପସନ୍ରେ ଆପଣ ଫଣ୍ଡ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଇ ଯେଉଁ ଯାହା କପି କରିଦେବେ, ଏଠି ପେଷ୍ଟ କରିଦେବେ। ତାପରେ ଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ପୁଣି ଆଉ ଥରେ ଆପଣଙ୍କୁ ସେଇ ନାଁଟାକୁ ଦେଖିବାକୁ ପଡ଼ିବ, ଯେଉଁ ନାଁରେ ଆପଣ ଆକାଉଣ୍ଟକୁ ଯେଉଁ ପଇସା ଯାଉନି, କେଉଁ ଆକାଉଣ୍ଟକୁ ଯାଉଛି ଆପଣ ଜାଣିପାରୁନାହାନ୍ତି, ସେ ଦେଖିବେ। ତା ନମ୍ବରଟାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ, ଏଠି ତା ନାଁ ଦେଖେଇବ ଏବଂ କେଉଁ ବ୍ୟାଙ୍କକୁ ଯାଉଛି ପଇସା ଆପଣ ନିହାତି ଜାଣିପାରିବେ। ଯଦି ଆପଣ ଆଖପାଖରେ କୌଣସି ଏକ ବ୍ୟାଙ୍କ ଥାଏ, ଅଲଗା ବ୍ୟାଙ୍କ ଥାଏ କି କୌଣସି ଅଲଗା ଆକାଉଣ୍ଟ ଥାଏ, ତାହେଲେ ନିହାତି ଜାଣିପାରିବେ କେଉଁ ବ୍ୟାଙ୍କକୁ ଯାଉଛି ପଇସା। ଆପଣ ଯୋଗାଯୋଗ କରିକି ଆପଣ ସେଇ ବ୍ୟାଙ୍କରୁ ବି ପଇସା ଉଠାଇ ପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ନିହାତି ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।